ଆଇଲାରେ ରାଉତ କିଙ୍ଗ ବିଜୟ ଭାଇ ଆସିଗଲା ତାଲଚେର ମା ହିଙ୍ଗୁଳା ମାଟିକି କାହିଁକି ନା ବିଜୟ ସେଇଟା ଜବାବ ମାନେ ଜବାବ ଦେଖିପାରୁଥିବ ଟ୍ରେନ ଲାଇନ ଆଗକୁ ଆହୁରି ଯିବାର ଅଛି ଦେଖିପାରୁଥିବ ଆଗକୁ ମାଙ୍କ ପାଖକୁ ଦର୍ଶନ କରେଇବି ତମମାନଙ୍କୁ ଜବାବ ପହଞ୍ଚି ଯାଇଛି କିଛି ସମୟ ପରେ ମାଙ୍କର ଦର୍ଶନ ମିଳିବ ପାଣି ପିଉଛି ହେଇଛି ଦେଖିପାରୁଥିବ ଏଇ ଦେଖିପାରୁଥିବ ପିଇବା କେତେ କେତେ ରଖା ହେଇଛି ଗିଲାସରେ ଆଜିକାଲି ଲୋକମାନେ ଥଣ୍ଡା ପିଇବେ ପାଣି ପିଇବେ ଏଇ ପାଣି ପିଇବେ କାହିଁକି ନା ଏଇ ତ ମଡେଲ ଦୁନିଆ ଆଉ ରାଉତ କିଙ୍ଗ ବିଜୟ ଭାଇ କାହିଁକିନା ମାଙ୍କର ଦର୍ଶନ ପାଇଁ ଆସିଛି ଆଉ କିଛି ଦରକାର ନୁହେଁ ହଉ ଆଗକୁ ପହଞ୍ଚିବା ମୁଣ୍ଡିଆ ମାରି ଚାଲ ମୁଣ୍ଡିଆ ମାରି ଚାଲ ମୁଣ୍ଡିଆ ମାରି ଚାଲ ଭଗବାନ ନାହିଁ ମା ମତେ କ୍ଷମା କରିଦେଲୁ ମା ଭୋଗ ନାହିଁ ମୋ ପାଖରେ କିଛି ନା